ଇଏ ଏଇ ବୋଟଲ୍ ଜେଟ୍ ପିଲାମାନଙ୍କର ବଢ଼ିଆ ଖେଳନା, ଏଥିପାଇଁ ଗୋଟେ କାର୍ଡ଼ବୋର୍ଡ଼ ଦରକାର। କାର୍ଡ଼ବୋର୍ଡ଼ରେ ଏହିପରି ଭାବରେ ଚାରିପଟେ ଚାରିଟା ଚକ ଲଗାଇ ଦିଆଯିବ, ଚକ ଲଗାଇ ଏହିପରି ଭାବରେ ଏହା ରହିବ। ଏଇ ଯେଉଁ ଚକ ଯେପରି ହାତରେ ଘୁରେଇବ, ଇଏ ବହୁତ ମୁକ୍ତ ଭାବରେ ଘୁରିବାକୁ ଥିବ। ଏହା ଉପରେ ଏକ ବୋତଲ ରଖିକି ଏହିପରି ଭାବରେ ଟ୍ୟୁବ୍ ସାଙ୍ଗରେ ସାଇକେଲ ପମ୍ପ ସହିତ ଏହାକୁ ଯୋଡ଼ିବ। ଯୋଡ଼ିଲା ପରେ ଯେତେବେଳେ ତୁମେ ସାଇକେଲ ପମ୍ପ ତିନି ଚାରି ଥର ଏପରି ଦବେଇବ, ଯେତେପର୍ଯ୍ୟନ୍ତ ତା ଭିତରେ ପବନ ପୁରା ଫୁଲ୍ ନ ହୋଇଛି, ପବନ ଫୁଲ୍ ହେଇଗଲା ପରେ ଏହା ଅଟୋମେଟିକ୍ ପୁରା ଛାଡ଼ିକି ଏପରି 5 ଫୁଟ୍ ପର୍ଯ୍ୟନ୍ତ ଏମିତି ଚାଲିଯିବ। ଏହା ଆପଣଙ୍କର ରକେଟ୍ ବୋତଲ ଜେଟ୍ ତିଆରି ହୋଇଗଲା।